ଆଜ୍ଞା, ଆପଣଙ୍କ ପରିଚୟ? ମୋ ନାଁ ଦୋଳ ଗୋବିନ୍ଦ ସାହୁ, ନବନିର୍ମାଣ କୃଷକ ସଂଗଠନ, କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ। କଣ କହିବେ, ଏଇ ଯୋଉ ଆଜି ଖରିଆମାଳ ପଞ୍ଚାୟତ ଗୁଣଗର ଗାଁରେ ଏକ ଦୁଃଖଦ ଘଟଣା ଘଟିଛି, ଜଣେ ଚାଷୀଙ୍କର ମୃତ୍ୟୁ ହେଇଛି। ଧାନ ବିକ୍ରି କରିବାରେ ଅବ୍ୟବସ୍ଥା ଯୋଉ ହେଲା, ଦୀର୍ଘ 40 ଦିନ ଧରି ସେ ହନ୍ତସନ୍ତ ହେବା ପରେ ମାନସିକ ଯନ୍ତ୍ରଣାରେ ତାଙ୍କୁ ହୃଦଘାତରେ ମୃତ୍ୟୁ ହେଲା, କଣ କହିବେ? ମୁଁ ବର୍ତ୍ତମାନ ପାଇଁ ସେଇ ଜାଗାରୁ ଫେରୁଛି। ତାଙ୍କର ବଡ଼ ଭାଇ ଓ ତାଙ୍କ ସ୍ତ୍ରୀ, ତାଙ୍କର ଗୋଟେ ଛୋଟିଆ ପୁଅ, ତାଙ୍କ ସହିତ ଆଲୋଚନା କଲି। ସେ କହିବା କଥା, 23 ତାରିଖ ଦିନ ଡାଙ୍ଗମାଳ ସେକ୍ରେଟାରୀ ତାଙ୍କୁ ରାମଚଣ୍ଡୀ ମିଲ୍କି ପଠେଇଲା। ସେ 25ରେ କାଲି ରାତି 10:30 ବେଳେ ଧାନ ଅଲୋଡ଼ କରିକି ଆସିଛନ୍ତି। ଆସିଲା ଫଳରେ ତାଙ୍କର ହୃଦଘାତରେ ମୃତ୍ୟୁ ହେଇଛି, ଏକଥାଟା ସତ୍ୟ। କିନ୍ତୁ ତାର କାରଣ ହେଉଛି, ସେ ଯୋଉ ଧାନ ନେଇକି ଯାଇଥିଲେ, ଯୋଉ ପଇସା, ଯୋଉ ପେନାଲ୍ଟି ତାଙ୍କର ପଡ଼ିଲା, ତାପରେ କୁଇଣ୍ଟାଲରେ 9 କେଜି ଲେଖା କାଟ, ନମ୍ବର 3 ତାଙ୍କ ଯୋଉ ଏପଟ ସେପଟ କରିକି ସେଠି ଯୋଉ ତାକୁ ଯନ୍ତ୍ରଣା ଦବା, ଏଇ ସବୁ ଘଟଣା ପାଇଁ ସେ ହାରାସମେଣ୍ଟ ହବା ଦ୍ୱାରା ତାଙ୍କର ହୃଦଘାତ ହେଇଛି। ଆଉ ଗୋଟେ ବଡ଼ ଦୁଃଖର ଦାୟକ ଘଟଣା ଯେ ସେ ଭାଇ ବହୁତ ଦୁଃଖରେ କହୁଛନ୍ତି, ତାଙ୍କର ଯୋଉ ବଡ଼ ଭାଇଟି, ଯେ ଦି ଭାଇ ଆମେ ବସି ବସି ମଶା ଡାଉଁଶରେ ମାରିଲୁ, ଆମକୁ କେହି ପଚାରିଲେନି କି ଉଚାରିଲେନି। ଏଇଥିପାଇଁ ସେ ମର୍ମାହତ ହେଇକି ଚିନ୍ତିତ ଅବସ୍ଥାରେ ମରିଛନ୍ତି। କାହିଁକି ସେ ମିଲ୍ ଯାଉଥିଲେ, ମନ୍ତ୍ରୀ ଧାନ ଦେବା? ଆଜ୍ଞା, ସରକାର କହୁଛି ଚାଷୀ ଧାନ ବିକିବ ମଣ୍ଡିରେ। କିନ୍ତୁ ସରକାର ଆଉ ଗୋଟିଏ ବ୍ୟବସ୍ଥା କରିଦେଇଛି। ସେକ୍ରେଟାରୀ ମାନଙ୍କୁ ସମସ୍ତଙ୍କୁ କହିଦେଇଛି ଯେ ଆମକୁ ତମେ ପଇସା ଦବ, ମଣ୍ଡିରେ, ମଣ୍ଡିରେ ନାଁରେ ପଇସା ଯୋଉ ଉଠିବ। ସେଇଥିପାଇଁ କୌଣସି ଚାଷୀର ଧାନ ମଣ୍ଡିରେ କିଣା ଯାଉନି, ସବୁ ମିଲ୍କି ପଠାଯାଉଛି। ଏଟା ମଧ୍ୟ ସରକାର ଜାଣିଛି। କେନ୍ଦ୍ରାପଡ଼ା ଜିଲ୍ଲା ସିଏସ୍ଓ, କଲେକ୍ଟର, ଏମାନେ ସମସ୍ତେ ଜାଣିଛନ୍ତି ଯେ କୌଣସି ଚାଷୀ ମଣ୍ଡିରେ ଧାନ ଦଉନି, ସବୁ ମିଲ୍କି ଯାଉଛି। ତାଙ୍କର ଯୋଉ ବିଟିଏସ୍ ହଉଛି, ସେ ଏଉଠୁ ବସିକି ସେକ୍ରେଟାରୀ କଣ କରୁଛି ନା ମୋବାଇଲରେ ତାକୁ ଭିଡିଓ କରିକି ଚାଲୁଛି। ତାପରେ ଯାଇ ସେଠି ଧାନ ମଣ୍ଡିରେ ଯୋଉ ମିଲରେ ଅଲୋଡ ହଉଛି। ଏବେ ମୁଁ ଦାବି କରୁଛି, ମୁଁ ତ ଏବେ ଆସି ଏଠି ପହଞ୍ଚିଲି, ମୁଁ ଏବେ ଲିଖିତ ତହସିଲଦାରକୁ ଜଣାଇବି। ଆକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଉ। ଆଉ ଆ ଦେହରେ ଦୋଷୀ ହଉଛନ୍ତି ସେକ୍ରେଟାରୀ ଆଉ ସିଏସ୍ଓ। ଆଙ୍କ ପ୍ରତି ଏ ମୃତ୍ୟୁ ପାଇଁ ଏମାନେ ସମ୍ପୂର୍ଣ୍ଣ ଦାୟୀ। ଆଙ୍କ ପାଇଁ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ଚାଷୀ ଭାଇଟି ଯୋଉ ମରିଛି, ତା ସ୍ତ୍ରୀ ଯୋଉ ଛୋଟିଆ ଛୁଆଟି ଅଛି, ତାକୁ 20 ଲକ୍ଷ ଟଙ୍କା ଏ ସରକାର କ୍ଷତିପୂରଣ ଦଉ। ଗଲା ବାବା ସୁନ୍ଦର ଏ ଭବ ଜଳେ ମତେ ଏ ବଜାଇ ରହିଲା ତାରେ ନନା ଏ ରହିବ।